ଅବହେଳିତ ଚାଷୀ, ଜମିକୁ ମାଡ଼ୁନି ପାଣି, କେମିତି ହେବ ଅମଳ ତାହାକୁ ନେଇ ଏବେ ଚିନ୍ତା ଘାରିଛି। ଆମେ କହୁଛୁ କୋରାପୁଟ ନାରାୟଣପାଟଣା ଅଞ୍ଚଳର କଥା। ବେଲଗୁଡ଼ା ଗାଁରେ ଥିବା ଦେଓ ନଦୀରେ 2014 ମସିହାରେ ଜଳ ଯୋଗାଣ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା 2017 ମସିହାରେ ଶେଷ ହେବାର ଥିଲା। କିନ୍ତୁ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରକଳ୍ପ କାମ ଶେଷ ହୋଇପାରୁନି, ଯାହାଫଳରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଏହି ଅଞ୍ଚଳର ଚାଷୀ। ଆମର ଯେତିକି ଜାଗା ନଷ୍ଟ ହୋଇଛି, ଆମେ ଯେଉଁ ଜାଗାରେ ଆମେ ଚାଷ କରୁଥିଲୁ ସେ ଜାଗାରେ ବି ମାଟି ପକାଇଦେଲେ, ମାଟି ପକାଇ କରି ଉପରେ କେନାଲ ନେଉଥିଲେ, ନେଉଥିଲେ ସେ କେନାଲ ବି ବର୍ଷେ ହେଇନାହିଁ, ଭାଙ୍ଗି ଚୁରମାର ହୋଇଯାଇଛି। କିନ୍ତୁ ପାଣି ବି ଆସୁନାହିଁ, କି କାମ ବି ଭଲ କରୁନାହାନ୍ତି, ସିମେଣ୍ଟ ପେଣ୍ଟ ବି ଭଲ ପକାଉନାହାନ୍ତି, କାଲି ଡଷ୍ଟବିନ୍ ଟିକେ ସିମେଣ୍ଟ ଟିକେ ପକାଇକିନା ପୁରା କଂକ୍ରିଟ କରିଦେଇଛନ୍ତି। କିନ୍ତୁ ସରକାର ଦେଇଛନ୍ତି କୋଟି କୋଟି ଟଙ୍କା ଯାକ, ସେତିକି କିଛି ଆମର ଚାଷବାସରେ ପାଣି ଚାଲୁନାହିଁ, ସେଇଟା ମୁଁ ଉପରୁତ କିଛି ହେଉନାହିଁ ପାଣି। ଲୋକ କହୁଛନ୍ତି କାହିଁକି ଏମିତି ସରକାର ଟଙ୍କା କିଛି ବାଣ୍ଟିଲେ ସିନା ପାଣି କିଛି ଦିଆଯାଉନାହିଁ, କିମ୍ବା ଜମି ନଷ୍ଟ କରିଦେଲେ, ଡ୍ୟାମ୍ ବାନ୍ଧିଲେ ବାନ୍ଧବାଟା ବୋଲେ ପାଣି ମିଶା ପାଉନାହାନ୍ତି, ସେମାନେ ମିଶାକୁ ପନିପରିବା ମିଶା ଲଗାଇ କରି ଉତ୍ତଶଙ୍କ ହେଇଥାନ୍ତା, ଏବେ ସେମାନେ ମିଶା କୁଟା ମିଶା କରିପାରୁନାହିଁ, ପାଣି ଯଦି ବାହାରିଲେ ସିନା ସବୁ ତାଷି ଦେଖ କରବେ। ପ୍ରକଳ୍ପ କାମ ପାଇଁ ପ୍ରତିବର୍ଷ ଆସୁଛି ଟଙ୍କା, ପ୍ରକଳ୍ପ କାମ ପାଇଁ ଅନେକ ଚାଷୀଙ୍କ ଜମି ମଧ୍ୟ ଖୋଳୁଛନ୍ତି ଠିକାଦାର, ଯାହାର କ୍ଷତିପୂରଣ ଆଜି ଯାଏଁ ଚାଷୀଙ୍କୁ ମିଳିନାହିଁ। ଏହି ପ୍ରକଳ୍ପ କାମ ଶେଷ ହେଲେ 2300 ଏକର ଜମିକୁ ଜଳ ଯୋଗାଣ ହୋଇପାରିବ, କିନ୍ତୁ ଉପରିସ୍ଥ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଦଶା ଭୋଗୁଛନ୍ତି ଚାଷୀ। ଏନେଇ ଏମ୍ଆଇ ଡିଭିଜନ ଅଧିକାରୀଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କଥା କହି ନିଜ ମୁଣ୍ଡରୁ ଦୋଷ ଖସାଉଛନ୍ତି। କେଉଁ ଚେକ୍ ଡ୍ୟାମ୍ କ'ଣ ହେଇଛି ସେଟା ତ ମାନେ ମୁଁ ଜାଣିନି, ବର୍ତ୍ତମାନ ମାନେ ମୁଁ ଦେଖୁଛି ମୁଁ ଇଏରେ ମୁଁ କେଉଁଠି କ'ଣ କାମ ମାନେ ହେବାର ଅଛି, ମୁଁ ସେଇଟା ସେଇଟାକୁ କରିବା ପାଇଁ ମୁଁ ସଟ୍ଆଉଟ୍ କରିବି। ଚାଷୀଙ୍କ କଥା କହୁଥିବା ରାଜ୍ୟ ସରକାର କେବେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ କେବେ ଏହି ପ୍ରକଳ୍ପ କାମ ଶେଷ ହେଉଛି ଦେଖିବାକୁ ବାକି ରହିଲା। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।